ଆରେ ଏହି କଣ କବାଟ ମିଲା ଅଛି ଗେଲି ଗଲା କୁଆଡେ କାଉ କି ମାଇକିରେ ଆପଣ ବିଶ୍ୱାସ ଅଛି ଘଡ଼ି ଘଡ଼ିକେ ୟା ଘରେ ପଶିଲା ତା ଘରେ ପଶିଲା ଏ ଗେଲି ଲୋ ଏ ଗେଲି ଆଲୋ କୁଆଡେ ଗଲୁ କି ଆଲୋ ମୋର ଗେଲି କେଡ଼େ ଗଲୁ କାଲି ତତେ ମୁଁ ପାରୁନି ଭୁଲି ଆଲୋ ତତେ ମୁଁ ପାରୁନି ଭୁଲି ଗାଁଟା ସାରା ମୁଁ ଭୁଲି ଆସିଲି ଲୋ କାହିଁ ତତେ ନ ଦେଖିଲି ଆଲୋ କାହିଁ ତତେ ନ ଦେଖିଲି କେଉଁ ଅସୁବିଧା ହେଲା କି ଲଗେଇଲି ମନେ ବୁଝିଲା ମନ କହିଥିଲେ ମୁଇଁ ଆଣି ଦେଇଥାନ୍ତି ସରକୁ ତୋ ପାଇଁ ଚାନ୍ଦ ମୁଁ ସରକୁ ତୋ ପାଇଁ ଚାନ୍ଦ କଣ ହେଲା ଏ ମତେ ନ କହି ତୁ ବାପ ଘର ଚାଲିଗଲୁ ହଇଲୋ ତୁ ପୁରା କହିଥିଲେ ସରଗୁରୁ ଚାନ୍ଦ ଆଣି ମୁଁ ଦେଇଥାନ୍ତି ନାଗିକି ବସିଲୁ ନା ଛାଡ଼ିକି ବସିଲୁ ଏମିତି କଣ କହୁଛ ବା ମୁଁ ତ ବସିଲି ଚୁପ ସାଲି ମାଇକିଏ ମୋ ଭାଇର ଡାକରାରେ ତୁହି ଚାଲି ଗଲୁ ବାପ ଘର ତୁହି ଚାଲି ଗଲୁ ବାପ ଘର ବାପର ସମ୍ପର୍କ ଅଛି କି କଥାରେ ତୋର ମୁଖୁ ଆଖି ଧାର ମିଛେ ତୋର ମୁଖୁ ଆଖି ଧାର ଆଲୋ ପାଖରେ ବସିଲୁ କେତେ ଗେଲ ହେଲୁ ଲାଗ ନାହିଁ ତୋଟା ତୋ ଏମିଟର ଚାଲି ଗଲୁ ତା ସାଥିରେ ଛି ଛି ଚାଲି ଗଲୁ ତା ସାଥିରେ
କାଲି ମାଇକିରିଆ କେମିତି ଜାଣି ଦେଇଛ? ତମେ ଭାବୁଥିଲ ବିଲେଇ ଆଖି ମୁଞ୍ଚି ମୁଞ୍ଚି କ୍ଷୀର ପିଉଛି। ହେଇଥିନି ମୁଁ ଛାଡ଼ିଲା ବୋଲି ଝିଅ ନୁହଁ ମ। ଗୋଡ଼ ମୁଣ୍ଡିକି ଏମିତି ମାନେ ଦେବି ଯେ ମୋ କଥା ମନେ ପକଉଥିବ ଆଉ ଗୋଡ଼ ଗାଉଥିବ। କଥା କଥା କଟି କମନି କହୁଛି ଜାଣିଛି ତୋହରି ଗୁଣ। ବୋପା ତ ଶୁକୁଆ ବିକୁଥିଲା ବୋଲି, ଆରେ ବୋପା ତ ଶୁକୁଆ ବିକୁଥିଲା ବୋଲି କେତେ ଦେଖଉଛୁ ଟାଣ ପଣ ଲୋ। ତୁଟା ବଡ଼ ମିଛେଇ ତୋର ମାଟା ବଡ଼ କାନ୍ଦେଇ ଲୋ। ତୁଟା ବଡ଼ ମିଛେଇ। আরে তোহরে গোড়া তো কহিলে না সরে তোটা বলে বলো গা আরে গা মারবে গো তোটা তো দেখি আখি ঠারো মারু দিলু রে তোটা বড় ছিল জোর ওহে নমো হসরে আরে বড় পেশা হইল ମୋ ବହି ତୁ ଖୋଳିବୁ? ଆଲୋ ତୋ ବହି ଖୋଳିଲେ ପୁରା ମହାଭାରତ ହବ। ହଁ ତୁ ତ ଏମିତି କାଢୁଆ ମାରଦଟା ଚୁଚି ମୁହଁ ତୋର ଭୁଲିଟା କଲ। ତୁହି କାଳିକେ ଉତୁଳି ପଡ଼ିବୁ ରାତି ସାରା। 제 깜짝이야 대기동장 갔다 오는 미닉쇼리 과 박사도부 수선트릭과와 커피콜이 미닉쇼리 과 만들었고